ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟେ କାର୍ଟୁନ୍ ବକ୍ସ, କାର୍ଡ଼ବୋର୍ଡ଼ ବକ୍ସ। ତ ଇଏ ହେଉଛି ଗୋଟେ କମ୍ପ୍ୟୁଟର କାର୍ଡ଼ବୋର୍ଡ଼ ବକ୍ସ ବା କାର୍ଟୁନ୍ ବକ୍ସ। ତ ଏଇଭଳିଆ ମାର୍କେଟରେ ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଏଇ କାର୍ଟୁନ୍ରେ ପ୍ୟାକିଂ ହୋଇଥାଏ। ତ ଅନେକ ଗୁଡ଼ିଏ କମ୍ପାନୀ ଅଛନ୍ତି ଯେଉଁମାନେ ୟାକୁ କିଣିଥାନ୍ତି। ଆପଣ ଦେଖିଥିବେ ଟିଭି କମ୍ପାନୀ ହେଇଗଲା, କୌଣସି ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ହେଇଗଲା। ତ ମାର୍କେଟରେ ଏମିତି ହଜାର ହଜାର ଜିନିଷ ଅଛି ଯାହାକି ଏଇ କାର୍ଟୁନ୍ ବକ୍ସରେ ପ୍ୟାକିଂ ହୋଇଥାଏ। ତ ଆପଣ ଯଦି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ଏଇ କାର୍ଡ଼ବୋର୍ଡ଼ର ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ବା କାର୍ଟୁନ୍ର ତିଆରି ବିଜନେସ୍ ଆପଣ ଆରମ୍ଭ କରିପାରିବେ, ଫ୍ରେଶ୍ ନୂଆ କାର୍ଟୁନ୍ର। ଏବଂ ଏହି ବିଜନେସ୍ରେ ଆପଣମାନେ ମାସକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଯଦି ଆପଣମାନେ ଏହି ବିଜନେସ୍କୁ ଆରମ୍ଭ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, କାର୍ଟୁନ୍ ବକ୍ସ ବା କାର୍ଡ଼ବୋର୍ଡ଼ ବକ୍ସ ଏମିତି ଗୋଟେ ଜିନିଷ, ଯଦି ଆମ ଘରେ 100ଟି ଜିନିଷ ଅଛି, ସେଥିରୁ 90ଟି ଜିନିଷ ଯାହା ହେଲେ ବି ଗୋଟେ କାର୍ଟୁନ୍ ବକ୍ସରେ ପ୍ୟାକିଂ ହେଇକି ଆସିଥାଏ। ତ ଯଦି ଆପଣମାନେ ଏହାର ବିଜନେସ୍ କରୁଛନ୍ତି, ଇଏ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରିରେ ଲାଗିପାରିବ, ଅନେକ ଗୁଡ଼ିଏ ବିଜନେସ୍ରେ ଏହାକୁ ଲାଗିପାରିବ ଏବଂ ଆପଣମାନେ ଏହି ବିଜନେସ୍ରେ ଭଲ ସକ୍ସେସ୍ ହୋଇପାରିବେ। ଆଜିର ଏହି ଫ୍ରେଶ୍ ଭିଡ଼ିଓରେ ଜାଣିବା, ଆପଣ ଯଦି କାର୍ଡ଼ବୋର୍ଡ଼ ବା କାର୍ଟୁନ୍ ବକ୍ସର ମେକିଂ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ ସବୁ ମେସିନ୍ର ଆବଶ୍ୟକତା ହୋଇଥାଏ, କ'ଣ ସବୁ କଞ୍ଚାମାଲ କିଣି ଆପଣମାନେ କାର୍ଟୁନ୍ ବକ୍ସ ବନେଇ ପାରିବେ, ଏହାକୁ ସପ୍ଲାଏ କିପରି କରିବେ, ମେସିନ୍ ଏବଂ ମେଟେରିଆଲ ଆପଣମାନେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରି ଏ ବିଜନେସ୍କୁ ଆରମ୍ଭ କରିପାରିବେ, ଏ ବିଜନେସ୍ରେ ପ୍ରଫିଟ୍ କେତେ ଥାଏ, ମେସିନ୍ ଆପଣମାନେ କେଉଁଠାରୁ କିଣିବେ, ଯାହା ବି ସବୁ ଡିଟେଲ୍ସ ଅଛି ଏହି ବିଜନେସ୍ ଆରମ୍ଭ କରିବା ପାଇଁ, ସବୁକିଛି ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇବେ। ଆଜିର ବିଜନେସ୍ ଆଇଡ଼ିଆଟି କହିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ସବୁଦିନ ନୂଆ ନୂଆ ବିଜନେସ୍ ଆଇଡ଼ିଆର ଭିଡ଼ିଓ କିମ୍ବା କୌଣସି ରୋଜଗାର କରିବା ଭିଡ଼ିଓ ଦେଖି ଚାହାନ୍ତି, ତାହେଲେ ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ଅନ୍ କରିଦେବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିଦେବା ଆଜିର ବିଜନେସ୍ ଟପିକ୍, ଆପଣମାନେ କିପରି ଏଇଭଳିଆ କାର୍ଟୁନ୍ ବକ୍ସର ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଆରମ୍ଭ କରିପାରିବେ। ପ୍ରଥମେ ଜାଣି ଦର୍ଶକ ବନ୍ଧୁ, ଆପଣ ଜଣେ ଯେତେବେଳେ କାର୍ଟୁନ୍ ବକ୍ସ ବନେଇଦେବେ, ଏହାକୁ ସପ୍ଲାଏ କେମିତି କରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ସପ୍ଲାଏ କରିବା ଶିଖିଯିବେ, ତ ଏଇ ବିଜନେସ୍ରେ ପଶିବାକୁ ଆପଣଙ୍କୁ ସୁବିଧା ହେବ, କାରଣ ଅନେକ ଲୋକ ତ ଅନେକ ବିଜନେସ୍ ଆରମ୍ଭ କରିଦିଅନ୍ତି କିନ୍ତୁ ସପ୍ଲାଏରେ ପ୍ରୋବ୍ଲେମ୍ ହୁଏ। ସପ୍ଲାଏ ଦର୍ଶକ ବନ୍ଧୁ କିପରି କରିବେ, ତ ଆପଣମାନେ ଗ୍ରୋସରୀ ସପ୍ ଭିତରକୁ ପଳାଇବେ, ଦେଖିବେ ବିଭିନ୍ନ ପ୍ରକାର ଜିନିଷ ଅଛି, ସେ ତେଲ ହୋଇଗଲା, ସାବୁନ ହୋଇଗଲା, କିମ୍ବା ଦର୍ଶକ ବନ୍ଧୁ ଖାଇବା ଜିନିଷ ହୋଇଗଲା, ବିସ୍କେଟ୍ ହୋଇଗଲା। ତ ଅନେକ ଗୁଡ଼ିଏ ଫ୍ୟାକ୍ଟ୍ରି ଅଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ ଯେଉଁ ବ୍ରାଣ୍ଡେଡ଼୍ ଫ୍ୟାକ୍ଟ୍ରି ଥାଏ, ବଡ଼ ବଡ଼ ଯେଉଁ ଫେମସ୍ ଫ୍ୟାକ୍ଟ୍ରି, ସେମାନଙ୍କର ନିଜସ୍ୱ ମେସିନ୍ ଥାଏ, ନିଜସ୍ୱ ପ୍ରଡ଼କ୍ସନ୍ କରିଥାନ୍ତି, ତ ସେମାନେ ହୁଏତ ଆପଣଙ୍କଠୁ ନ ନେଇପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ ଲୋକାଲ୍ ସ୍ତରରେ ଏମିତି ହଜାର ହଜାର କମ୍ପାନୀ ଅଛି, ଯେଉଁଠି ଦେଖିବେ ଇଣ୍ଡଷ୍ଟ୍ରିଆଲ ଅଛି, ଯେଉଁଠି ଫ୍ୟାକ୍ଟ୍ରି ଅଛି, ଜିନିଷ ଗୁଡ଼େ ଯେଉଁ ତିଆରି ହେଉଥିବ, ସବୁ ଜଣେ ତେଲ ବିକ୍ରି କରୁଛି ତେଲ କମ୍ପାନୀ ଲୋକାଲ୍ ସ୍ତରରେ, ତ ତାକୁ ମାଷ୍ଟର ପ୍ୟାକେଟ୍ କରିବା ପାଇଁ ଯାହା ହେଲେ ବି କାର୍ଟୁନ୍ ବକ୍ସର ଆବଶ୍ୟକତା ପଡ଼ିବ। ଏହା ବ୍ୟତୀତ ଆପଣମାନେ ଚାହିଁଲେ ମଧ୍ୟ ଇଣ୍ଡିଆ ମାର୍ଟରେ ଲିଷ୍ଟିଂ କରି ସେଠୁ ମଧ୍ୟ କଷ୍ଟମର ଆପଣ ଆଣିପାରିବେ। ଏହା ବ୍ୟତୀତ ଆପଣ ଚାହିଁଲେ ୟୁଟ୍ୟୁବ୍, ସୋସିଆଲ୍ ମିଡ଼ିଆରେ ଯେକୌଣସି ପ୍ଲାଟଫର୍ମ ଆପଣ ଆଡ଼ଭର୍ଟାଇଜମେଣ୍ଟ କରି ମଧ୍ୟ କଷ୍ଟମର ଆଣିପାରିବେ। ତ ବିଜନେସ୍ କରିବାର ବିଭିନ୍ନ ପ୍ରକାର ମଡ଼େଲ ଅଛି, ଆପଣମାନେ ଚାହିଁଲେ ଯେଉଁ ୱେରେ ସେଲ୍ କରିପାରିବେ। ବର୍ତ୍ତମାନ ଜାଣିବା କାର୍ଟୁନ୍ ବକ୍ସ ବନେଇବା ପାଇଁ ଆପଣମାନଙ୍କୁ କ'ଣ ସବୁ କଞ୍ଚାମାଲ କିଣିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, କାର୍ଡ଼ବୋର୍ଡ଼ ବକ୍ସ ବା କାର୍ଟୁନ୍ ବକ୍ସ ବନେଇବା ପାଇଁ ଆପଣମାନଙ୍କୁ ପେପର୍ ସିଟ୍ର ଆବଶ୍ୟକତା ପଡ଼ିବ, ଗ୍ଲୁର ଆବଶ୍ୟକତା ପଡ଼ିବ, ପାଣିର ଆବଶ୍ୟକତା ପଡ଼ିବ। ଏହା ବ୍ୟତୀତ ଆପଣ ଯଦି ନିଜେ ପ୍ରିଣ୍ଟିଂ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଇଙ୍କ୍ ଏବଂ ପ୍ରିଣ୍ଟିଂ ମେସିନ୍ର ମଧ୍ୟ ଆବଶ୍ୟକତା ପଡ଼ିବ। ଦର୍ଶକ ବନ୍ଧୁ, ଏହିସବୁ କଞ୍ଚାମାଲକୁ ବ୍ୟବହାର କରି ଆପଣମାନେ କାର୍ଡ଼ବୋର୍ଡ଼ ବକ୍ସ ବା କାର୍ଟୁନ୍ ବକ୍ସ ବନେଇ ପାରିବେ। ଏବେ ଜାଣିବା ମେସିନ୍ ଦିଗକୁ ଏଇ ଯେଉଁ କାର୍ଟୁନ୍ ବକ୍ସ ବନେଇବା ପାଇଁ ଆପଣଙ୍କୁ କ'ଣ ସବୁ ମେସିନ୍ କିଣିବାକୁ ପଡ଼ିଥାଏ। ମେସିନ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆପଣମାନେ 2 ପ୍ରକାର ମେସିନ୍ କିଣିପାରିବେ। ଯଦି କାର୍ଟୁନ୍ ବକ୍ସ ବନାଉଛନ୍ତି, ଆପଣ ଚାହିଁଲେ ସେମି ଅଟୋମେଟିକ୍ ମେସିନ୍ କିଣିପାରିବେ, କିମ୍ବା ଆପଣ ଚାହିଁଲେ ଫୁଲି ଅଟୋମେଟିକ୍ ମେସିନ୍ ମଧ୍ୟ କିଣିପାରିବେ। ଦର୍ଶକ ବନ୍ଧୁ, ମେସିନ୍ ଯାହା ଦରକାର ହେବ ଏଇ ଯେଉଁ କାର୍ଟୁନ୍ ବକ୍ସ ବନେଇବା ପାଇଁ, ସିଟ୍ କଟିଂ ମେସିନ୍, କ୍ରସିଂ ମେସିନ୍, ବ୍ଲେଣ୍ଡିଂ ମେସିନ୍, କର୍ଣ୍ଣର କଟିଂ ମେସିନ୍, ଷ୍ଟାପ୍ଲିଂ ମେସିନ୍, ଆଉ ଯଦି ଆପଣମାନେ ଚାହୁଁଛନ୍ତି ନିଜେ ମଧ୍ୟ ପ୍ରିଣ୍ଟିଂ କରିବେ କାର୍ଟୁନ୍ରେ, ଆପଣମାନଙ୍କୁ ପ୍ରିଣ୍ଟିଂ ମେସିନ୍ ମଧ୍ୟ କିଣିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଏହିସବୁ ର ମେଟାଲ ଏବଂ ମେସିନ୍ କିଣି କାର୍ଟୁନ୍ ବକ୍ସ ବନେଇ ପାରିବେ। ସେଲ୍ କିପରି କରିବେ, ତ ପ୍ରଥମରୁ ଆପଣମାନଙ୍କୁ କହିଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହି ବିଜନେସ୍ କରିବା ପାଇଁ ଆପଣଙ୍କୁ କ'ଣ ସବୁ ଲାଇସେନ୍ସର ଆବଶ୍ୟକତା ପଡ଼ିଥାଏ। ଲାଇସେନ୍ସ କହିବାକୁ ଗଲେ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ଉଦ୍ୟୋଗକୁ ରେଜିଷ୍ଟ୍ରେସନ୍ କରିବେ, GST ନମ୍ବର ବାହାର କରିବେ, ଏହା ବ୍ୟତୀତ ଉଦ୍ୟୋଗ ଆଧାର ଲାଇସେନ୍ସ ବାହାର କରିବାକୁ ପଡ଼ିବ। ଏହା ବ୍ୟତୀତ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ୍ରୁ ଆପଣଙ୍କୁ NOC ନେବାକୁ ପଡ଼ିବ, ଷ୍ଟେଟ୍ ଫାୟାର୍ ଡିପାର୍ଟମେଣ୍ଟରୁ ଆପଣଙ୍କୁ NOC ନେବାକୁ ପଡ଼ିବ। ତ ଏତିକି ସବୁ ଲାଇସେନ୍ସର ଆବଶ୍ୟକତା ପଡ଼ିବ ଆପଣ ଯଦି କାର୍ଟୁନ୍ ବକ୍ସର ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ କରୁଛନ୍ତି। ଏବେ ଜାଣିବା ଦର୍ଶକ ବନ୍ଧୁ, ଆପଣ ଯଦି ଏହି ବିଜନେସ୍କୁ ଆରମ୍ଭ କରୁଛନ୍ତି, କେତେ ଜାଗାର ଆବଶ୍ୟକତା ପଡ଼ିବ। ଦର୍ଶକ ବନ୍ଧୁ, ଜାଗା ତ ଆପଣଙ୍କ ମେସିନ୍କୁ ନେଇକି, ଆପଣ ସେମି ଅଟୋମେଟିକ୍ ମେସିନ୍ ଆଣୁଛନ୍ତି କିମ୍ବା ଫୁଲି ଅଟୋମେଟିକ୍ ମେସିନ୍ ଆଣୁଛନ୍ତି, ତା ଉପରେ ନେଇକି ଜାଗା ହାରରେ ଦର୍ଶକ ବନ୍ଧୁ 4-5 ହଜାର ସ୍କୋୟାର ଫୁଟ୍ର ଜାଗାର ଆବଶ୍ୟକତା ପଡ଼ିବ। ଯଦି ଆପଣମାନେ ଏ ବିଜନେସ୍କୁ ଆରମ୍ଭ କରୁଛନ୍ତି, ତା'ର ମେସିନ୍ ସେଟ୍ଅପ୍ ହୋଇଗଲା, ଷ୍ଟକ୍ ମାଲ୍ ରଖିବା ପାଇଁ ହୋଇଗଲା, ତ ଅଧିକ ବଡ଼ ଜାଗା ଥିଲେ ତ ବହୁତ ବଢ଼ିଆ କଥା, କିନ୍ତୁ ସର୍ବନିମ୍ନ 4-5 ହଜାର ସ୍କୋୟାର ଫୁଟ୍ ଜାଗା ହେଲେ ଆପଣ ଆରାମସେ ଏ ବିଜନେସ୍କୁ ଆରମ୍ଭ କରିପାରିବେ। ଇଲେକ୍ଟ୍ରିକ୍ କନେକ୍ସନ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯାହା ହେଲେ ବି 3-ଫେଜ୍ କନେକ୍ସନ୍ ଦରକାର ହେବ, କାରଣ ବଡ଼ ବଡ଼ ମେସିନ୍ ତ ଆପଣଙ୍କୁ ହେଭି ଲାଇନ୍ ଟିକେ ଦରକାର ହେବ, ସେଥିପାଇଁ ଆପଣଙ୍କ ଆଖପାଖରେ ଯଦି 3-ଫେଜ୍ କନେକ୍ସନ୍ ଅଛି ଆଣିପାରିବେ, କିମ୍ବା ଆପଣ ଚାହିଁଲେ ଇଲେକ୍ଟ୍ରିକ୍ ବିଭାଗ ସହିତ ମଧ୍ୟ କଥାବାର୍ତ୍ତା ହୋଇପାରିବେ। ଏହି ମେସିନ୍ ଗୁଡ଼ିକୁ ଆପଣମାନେ କିପରି କିଣିପାରିବେ ନା, ଇଣ୍ଡିଆ ମାର୍ଟ ୱେବସାଇଟ୍କୁ ଆପଣମାନେ ପଳାଇବେ, ସେଠି ଆପଣମାନଙ୍କୁ ବହୁତ ସାରା ସେଲର୍ ମିଳିଯିବେ ଯେଉଁମାନେ କି ଏହି ମେସିନ୍ର ଟ୍ରେଡିଂ କରିଥାନ୍ତି କିମ୍ବା ମ୍ୟାନୁଫ୍ୟାକ୍ଚରର।
ତାଙ୍କଠୁ ଆପଣମାନେ ମେସିନ୍ ଏବଂ ର ମେଟେରିଆଲ୍ କିଣି ଏଇ ବିଜନେସ୍କୁ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏଇ ବିଜନେସ୍କୁ ଆରମ୍ଭ କରିବା ପାଇଁ ଆପଣମାନେ ଯଦି ସେମି ଅଟୋମେଟିକ୍ର କରୁଛନ୍ତି ଆରାମରେ 25-30 ଲକ୍ଷ ଭିତରେ ଖର୍ଚ୍ଚ ହେବ, ଆଉ ଯଦି ଆପଣମାନେ ଫୁଲି ଅଟୋମେଟିକ୍ ଯାଉଛନ୍ତି ଯାହାହେଲେ ବି 55-65 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେବ ଏ ବିଜନେସ୍ରେ। ଦର୍ଶକ ବନ୍ଧୁ, ଟିକେ ହାଇ ଇନଭେଷ୍ଟମେଣ୍ଟ ବିଜନେସ୍, କିନ୍ତୁ ପ୍ରଫିଟ୍ କହିବାକୁ ଗଲେ ବହୁତ ଅଧିକ ଥାଏ। ଆପଣ ଯଦି ଏଇ ବିଜନେସ୍କୁ କରୁଛନ୍ତି ଆପଣ ଆରାମସେ ମାସକୁ 2-3 ଲକ୍ଷ ଟଙ୍କା ଇନକମ୍ କରିବେ, କାରଣ ଏତେ ଗୁଡ଼ାଏ ଇନଭେଷ୍ଟମେଣ୍ଟ କରୁଛନ୍ତି ମାନେ ଆପଣଙ୍କୁ ପ୍ରଫିଟ୍ ନହେଲେ ଏତେ ଇନଭେଷ୍ଟମେଣ୍ଟ କାହିଁ କରିବେ। ଆପଣ ଆରାମସେ ଏଇ ବିଜନେସ୍ରେ 2-3 ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ବିଜନେସ୍ ଆଇଡ଼ିଆଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥୀ ମଧ୍ୟ ସେୟାର୍ କରିବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।